ଭିଡ଼ିଓଟା ଟିକେ ଥାଉ। ନା ଥାଉ। 2 ଜଣ କରୁଛନ୍ତି ସେଟା ସେପଟେ ରଖିଥାନ୍ତି ସେଟା ସବୁ ଦେଖାଗଲା କିଛି। ଲୁଣଟା ଏଇଠି ନ ରଖିଲା ବେଳକୁ ସେ ମନେ ପଡ଼ୁନି କିଛି। ବାବା ନା ଥାଉ ଝିଅ ଏ ଭିଡ଼ିଓଟା ଚାଲିବ ସେମିତି। ହେଇଗଲା ଏଇଠି ବସ୍ ଯାଉଛି ପୁରା ଡାଇରେକ୍ଟ ଘର ପାଖରୁ ଯୋଉ ଜିରାଟା କୁଆଡ଼େ ଗଲା? ମୋର ମେମୋରି ଫୁଲ୍ ହେଇଛି ସେତିକି ଥାଉ।